ବିନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର କାର୍ଯ୍ୟ। ସାମ୍ନାକୁ ଆସିଛି ପର୍ଯ୍ୟଟନ ବିଭାଗର ଦୁର୍ନୀତି। ଲିଖିତ ଅଭିଯୋଗ ପରେ ବି ପ୍ରଶାସନ ନେଉନି କୌଣସି ଆକ୍ସନ। ସାମ୍ନାକୁ ଆସିଛି ବାଲେଶ୍ୱର ପର୍ଯ୍ୟଟନ ସ୍ଥଳୀ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟଟନ ବିଭାଗର ଦୁର୍ନୀତି। ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ ହୋଇଥିବା ପାର୍କିଂ ପ୍ଲେସ୍ରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିନା ଫଳକରେ କେବଳ ବ୍ୟାନର ମାରିକି ଚାଲିଛି ନିର୍ମାଣ କାର୍ଯ୍ୟ। ପ୍ରକଳ୍ପଟି ଯେତିକି ମାପରେ ହେବା କଥା ତାହା ହୋଇନଥିବା ଅଭିଯୋଗ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗର ଓଟିଡିସି ପକ୍ଷରୁ ଆର୍ଥିକ ବର୍ଷ 2021-22ରେ 2,87,665 ଟଙ୍କାରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପଟି ଆର୍ଯ୍ୟପ୍ରକାଶ ଚମ୍ପତିରାୟ ଏଜେନ୍ସି ନେଇଥିବା ବ୍ୟାନରରେ ଲେଖା ଅଛି। ତେବେ ଏଥିରେ ବାଲି କିମ୍ବା ମରମ ଫିଲିଂ ନକରି ମାଟି ଫିଲିଂ କରୁଥିବା ଦେଖିବାକୁ ମିଳିଛି। ଏଠି ଏତେ ବଡ଼ ଦୁର୍ନୀତିକୁ ଅଧିକାରୀ ଓ ଠିକାଦାର ମିଳିମିଶି ସରକାରୀ ଅର୍ଥକୁ ହଡ଼ପ କରୁଥିବା ଷଡ଼ଯନ୍ତ୍ର କରୁଥିବାର ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପ୍ରକଳ୍ପ କ'ଣ ଆମେ ଜାଣିନଥିଲେ, ଏଠି ହଠାତ୍ କାମ ଆରମ୍ଭ ହେଲା। କାମ ଆରମ୍ଭ ହେଲା ପରେ ତାଙ୍କ ଇଏ କର୍ମଚାରୀଙ୍କୁ ଆସିକି ପଚାରିଲେ ଏଇଟା କି ପ୍ରୋଜେକ୍ଟ କରୁଛୁ କିଏ ଫଳକ କାହିଁ। ତାପରେ ସେ କହିଲେ ଯେ ଏଇଟା ଟୁରିଜିମ୍ ଡିପାର୍ଟମେଣ୍ଟ କାମ କରୁଛୁ। ମାନେ ଏରକମ କିଛି ନାହିଁ ଭାରତବର୍ଷରେ ଯେ ଡିପାର୍ଟମେଣ୍ଟର କାମ ହେବ ଫଳକ ନ ଲଗେଇକିରି କାମ ହେବ। ଏ ଜମିରୁ କିଛି ଅଂଶ ପ୍ରାଇଭେଟ ତା ଜମିକୁ ରାସ୍ତା ପକାଇ ଦେଇଛନ୍ତି। 5-10 ଡିସିମି ଜାଗା ସେ ନେଇଯାଇଛନ୍ତି। ତେଣୁ ଏହାର ଏରିଆ ନିଶ୍ଚିତ କମିଯାଇଛି। ଆଉ ଯେତିକି ତାଙ୍କୁ ଦିଆହେଇଛି, ମୁଁ ଶୁଣୁଛି ଯେ 1 ଏକର ଜାଗା ଦିଆହେଇଛି, ସେ 1 ଏକର ଜାଗା ଉପରେ ବି ହେଉନି। 1 ଏକର ଜାଗାରୁ ବହୁତ କମ୍ ଅଛି ଏରିଆ, ଯାହାଫଳରେ ସେ ଯେ ତାଙ୍କ ଯେତିକି ସ୍ୟାଙ୍କ୍ସନ୍ ହେଇଛି ଟଙ୍କା ନିଶ୍ଚିତ କମ୍ ବିନିଯୋଗ ହେବ, ଯାହାଦ୍ୱାରା ଏଇ ବାକି ଟଙ୍କା ନିଶ୍ଚିତ ହଡ଼ପ ହେବ। ଯେତିକି ଜାଗାରେ କାମ ହେବା କଥା ସେତିକିରେ କାର୍ଯ୍ୟ କରିବାକୁ ଦାବି ହୋଇଛି। କିଛି ଜାଗାକୁ ଜଣେ ବ୍ୟକ୍ତି ଜବରଦଖଲ କରିଥିବା ଯୋଗୁଁ ପ୍ରକଳ୍ପର ମାପ କମ୍ ହୋଇଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ନାମରେ ହେଉଥିବା ଏହି ବଡ଼ ହେରଫେରକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଯେ ଆମେ କିଛି ଦିନ ପୂର୍ବରୁ ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ପ୍ଲସ୍ ଏଠି ଏ ଅଞ୍ଚଳର ବିଧାୟକ ସମସ୍ତଙ୍କୁ ଏଠି ଡାକିଥିଲୁ। ଜନସାଧାରଣ ଏଠି ଯେତେ ଜନସାଧାରଣ ଅଛନ୍ତି ତାଙ୍କୁ ଡାକିଥିଲୁ। ଗୋଟେ ଦିନ ସେ ତଦନ୍ତରେ ଆସିଥିଲେ। ସେଦିନ ସେ କହିଗଲେ ଯେ ଆମେ 30 ତାରିଖ ସୁଦ୍ଧା ଡିମାର୍କେସନ୍ କରିବୁ, ଆଉ ଯେତିକି ଜମି ଅଛି 3 ଏକର କେତେ ଜମି ଅଛି ସେଟାକୁ ଡିମାର୍କେସନ୍ କରିକି ଖୋଲିକି ତାପରେ କାମ ଆରମ୍ଭ କରିବା କଥା, କିନ୍ତୁ ସେଇଟା ବ୍ୟତିକ୍ରମ ଦେଖାଉଛି। ଏତେ ପର୍ଯ୍ୟନ୍ତ ସେଇଟା ମପାଚୁପା ହେଇନାହିଁ କି। ସେଥିରେ ଆମର ପାର୍କିଂ ହେବ, ଗୋଟେ କାଫେଟେରିଆ ହେବ, ଟଏଲେଟ୍ ବ୍ଲକ୍ ଗୋଟେ ହେବ, ଆଉ ଗୋଟେ ଟଏଲେଟ୍ ରିନୋଭେସନ୍ ହେବ ଯେଉଁଟା ଏକ୍ଜିଷ୍ଟିଂ ଟଏଲେଟ୍ ଅଛି। ତେଣୁ ତା'ର କାମ ଚାଲିଛି। ଯଦି କିଛି ସେମିତି ନିର୍ମାଣ କାମ ହେଉଛି, ଆକ୍ଚୁଆଲି ତା'ର ସୁପରଭିଜନ୍ ପାଇଁ ଆମେ ଓଟିଡିସି 7% ଦେଉଛୁ ସୁପରଭିଜନ୍ ଚାର୍ଜ। ତାଙ୍କର ଇଞ୍ଜିନିୟରମାନେ ଅଛନ୍ତି, ଦେଖିବେ। ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୁଁ ତାକୁ ଉପରସ୍ଥ ଅଧିକାରୀମାନେ ଆମ ଡାଟାଙ୍କୁ ଇନଫର୍ମ କରିବି। ରାଜ୍ୟ ସରକାର ଅତିଥି ଦେବ ଭବ ନାରା ଦେଇ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯୋଜନା କରୁଥିଲା ବେଳେ କିଛି ତଳିଆ ଅଧିକାରୀ ଓ ଠିକାଦାର ମିଳିମିଶି ଦୁର୍ନୀତି କରି ଯୋଜନାର ଅର୍ଥକୁ ହଡ଼ପ ପାଇଁ ଉଦ୍ୟମ କରିବାରେ ବ୍ୟସ୍ତ ବୋଲି ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପର୍ଯ୍ୟଟନ ମନ୍ତ୍ରୀ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।